ପୁରୁଷୋତ୍ତମ ଦେବ ନାମରେ ଜଣେ ଅତ୍ୟନ୍ତ ପ୍ରଜାବତ୍ସଳ, ବୀର ଓ ପରାକ୍ରମୀ ରାଜା ଥିଲେ। ମାତ୍ର ସେ ଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଓ ଆଦ୍ୟ ସେବକ। ବିନମ୍ରତାର ସହ ସେ ରଥଯାତ୍ରା ଅବସରରେ ଛେରା ପହଁରା କରିଥାନ୍ତି। କାଞ୍ଚି ରାଜ୍ୟ ପରିଭ୍ରମଣରେ ଯାଇଥିବା ବେଳେ ଏକ ପ୍ରମୋଦ ଉଦ୍ୟାନରେ ସେ ରାଜଜେମା ପଦ୍ମାବତୀଙ୍କୁ ଦେଖି ମୋହିତ ହେଲେ। ଉଭୟ ପରସ୍ପରଙ୍କୁ ଭଲ ପାଇ ବସିଲେ। ପଦ୍ମାବତୀଙ୍କୁ ବିବାହ ପାଇଁ ପୁରୁଷୋତ୍ତମ ଦେବଙ୍କ ନିକଟକୁ ପ୍ରସ୍ତାବ ପଠାଗଲା। ବିବାହ ପ୍ରସ୍ତାବ ନେଇ ଆସିଥିବା କାଞ୍ଚି ରାଜ୍ୟର ମନ୍ତ୍ରୀଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାର୍ଷିକ ଘୋଷଯାତ୍ରା ସନ୍ଦର୍ଶନ କରିବାକୁ ରାଜା ନିମନ୍ତ୍ରଣ କଲେ। ରଥଯାତ୍ରା ବେଳେ ଛେରା ପହଁରା କରୁଥିବା ପୁରୁଷୋତ୍ତମ ଦେବଙ୍କୁ ଦେଖି ମନ୍ତ୍ରୀ ଏହାର ଭୁଲ ତର୍ଜମା କରିବା ସହ କାଞ୍ଚି ରାଜାଙ୍କୁ ପୁରୁଷୋତ୍ତମ ଦେବ ଚାଣ୍ଡାଳ କାର୍ଯ୍ୟ କରନ୍ତି ବୋଲି କହିଲେ। ଏହା ଶୁଣି କ୍ଷୁବ୍ଧ କାଞ୍ଚି ରାଜା ପଦ୍ମାବତୀଙ୍କ ସହ ପୁରୁଷୋତ୍ତମ ଦେବଙ୍କ ବିବାହ ପ୍ରସ୍ତାବ ଭାଙ୍ଗିଦେଲେ। ଅପମାନରେ ଜର୍ଜରିତ ରାଜା ପୁରୁଷୋତ୍ତମ ଦେବ କାଞ୍ଚି ରାଜାଙ୍କୁ ଯୁଦ୍ଧ ପାଇଁ ଆହ୍ୱାନ ଦେଲେ। ସର୍ତ୍ତ ରହିଲା, ଯଦି ରାଜା ପୁରୁଷୋତ୍ତମ ଦେବ ପରାଜିତ ହୁଅନ୍ତି, ତେବେ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମୂର୍ତ୍ତି ଶ୍ରୀ ଗଣେଶଙ୍କ ମଣ୍ଡପ ପଛପଟେ ସ୍ଥାନିତ ହେବେ। ଯୁଦ୍ଧରେ ନିଜର ସ୍ଥିତି ଦେଖି ପୁରୁଷୋତ୍ତମ ଦେବ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଶରଣାପନ୍ନ ହୋଇ ତାଙ୍କୁ ସହାୟ ହେବାକୁ ଗୁହାରି କଲେ। ଭକ୍ତର ଅଧୀନ ଭଗବାନ ମହାପ୍ରଭୁ ବା ଏଥିରୁ ବାଦ ଯାଆନ୍ତେ କିପରି? ଯୁଦ୍ଧର ଭାଗ୍ୟ ନିୟନ୍ତ୍ରଣ କରିବାକୁ ରତ୍ନମଣ୍ଡପ ଛାଡ଼ି କଳା ଘୋଡ଼ା, ଧଳା ଘୋଡ଼ାରେ ଚଢ଼ି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଯୁଦ୍ଧ କରିବାକୁ ବାହାରିଲେ। ବାଟରେ ତୃଷାର୍ତ୍ତ ମହାପ୍ରଭୁ ମାଣିକ ନାମକ ଜଣେ ମହିଳାଙ୍କଠୁ ଦହି ପିଇଲେ। ପାଉଣା ବାବଦକୁ ଶ୍ରୀହସ୍ତରୁ ସୁବର୍ଣ୍ଣ ମୁଦ୍ରିକା ଖୋଲି ମହାପ୍ରଭୁ ସେହି ମାଣିକଙ୍କୁ ଦେଲେ। ପରବର୍ତ୍ତୀ ଦିନ ରାଜା ଯୁଦ୍ଧକୁ ଗଲାବେଳେ ତାଙ୍କୁ ଭେଟି ମାଣିକ ଏହି ମୁଦ୍ରିକାଟି ଦେଖାଇଲେ। ମହାପ୍ରଭୁଙ୍କ ମୁଦ୍ରିକାକୁ ଚିହ୍ନିପାରି ରାଜା ପୁରୁଷୋତ୍ତମ ଦେବ ନିଜର ବିଜୟ ସୁନିଶ୍ଚିତ ବୋଲି ଜାଣିଲେ। ମହାପ୍ରଭୁଙ୍କୁ ଦହି ଖୁଆଇଥିବା ମାଣିକକୁ ରାଜା ଏକ ଗ୍ରାମ ଦାନ କଲେ ଓ ଏହାର ନାମ ରହିଲା ମାଣିକପାଟଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ଦିବ୍ୟ ଉପସ୍ଥିତି ଯୋଗୁଁ ରାଜା ପୁରୁଷୋତ୍ତମ ଯୁଦ୍ଧରେ ବିଜୟ ଲାଭ କଲେ। ସର୍ତ୍ତ ମୁତାବକ କାଞ୍ଚି ରାଜାଙ୍କ ଆରାଧ୍ୟ ଶ୍ରୀ ଗଣେଶ ଓ ରାଜଜେମା ପଦ୍ମାବତୀଙ୍କୁ ଧରି ରାଜା ଉତ୍କଳ ରାଜ୍ୟକୁ ଫେରି ଆସିଲେ। ଶ୍ରୀ ଜଗନ୍ନାଥଙ୍କୁ ଅପମାନ ଓ ତାଙ୍କୁ ଚାଣ୍ଡାଳ ଅପବାଦରେ ବିବାହ ପ୍ରସ୍ତାବ ଭାଙ୍ଗି ଦିଆଯାଇଥିବାରୁ ସେ ପଦ୍ମାବତୀଙ୍କୁ ଜଣେ ଚାଣ୍ଡାଳ ସହ ବିବାହ ଦେବାକୁ ଘୋଷଣା କଲେ। ରାଜାଙ୍କ ଏହି ଘୋଷଣା ସମସ୍ତଙ୍କୁ ସ୍ତବ୍ଧ କଲା। ମାତ୍ର ରାଜାଙ୍କ ଚତୁର୍ମନ୍ତ୍ରୀ ପରିସ୍ଥିତି ସମ୍ଭାଳି ନେବାକୁ ନିଜକୁ ପ୍ରସ୍ତୁତ କଲେ। ଆସିଲା ସେହି ମହାର୍ଘ ଦିନ, ମହାପ୍ରଭୁଙ୍କ ଘୋଷଯାତ୍ରା। ପୁରୁଷୋତ୍ତମ ଦେବ ସୁବର୍ଣ୍ଣ ସମାର୍ଜନୀ ଧରି ଛେରା ପହଁରା କଲାବେଳେ ମନ୍ତ୍ରୀ ସଙ୍ଗରେ କାଞ୍ଚି ରାଜଜେମା ପଦ୍ମାବତୀଙ୍କୁ ଧରି ରଥ ନିକଟରେ ଉପସ୍ଥିତ ହେଲେ। ମନ୍ତ୍ରୀଙ୍କ ଇସାରାରେ ରାଜଜେମା ପଦ୍ମାବତୀ ବରଣମାଳା ନେଇ ରାଜା ପୁରୁଷୋତ୍ତମ ଦେବଙ୍କ ଗଳାରେ ଲମ୍ବାଇ ଦେଇ ତାଙ୍କୁ ପତି ରୂପରେ ବରଣ କଲେ। ମହାପ୍ରଭୁଙ୍କ ରଥରେ ଝାଡ଼ୁ କରୁଥିବା ରାଜା ପୁରୁଷୋତ୍ତମ ଦେବ ଯୋଗ୍ୟ ଚାଣ୍ଡାଳ ବୋଲି ମନ୍ତ୍ରୀ ଘୋଷଣା କଲେ। ପୁରୀର ଗଜପତି ମହାରାଜା ପ୍ରତିବର୍ଷ ରଥଯାତ୍ରାରେ ଛେରା ପହଁରା କରି ମହାପ୍ରଭୁଙ୍କ ଆଦ୍ୟ ସେବକର କର୍ତ୍ତବ୍ୟ ପାଳନ କରିଆସୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଭିଆଇଲେ ଲୀଳା, କାଞ୍ଚି ଯୁଦ୍ଧ ଇତିହାସ ଉତ୍କଳ ରଚିଲା।